ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏଇଟା ଆମ ଦୁଇ ଭଉଣୀଙ୍କ ଭିତରେ ବହୁତ ରେୟାର ଦେଖିବାକୁ ମିଳେ। ଆମେ ପରସ୍ପରକୁ ଏମିତି ଆଲିଙ୍ଗନ କରିବା, ଚୁମ୍ବନ କରିବା। କାହିଁକି ଏମିତି ହେଉଥିଲୁ? କାହିଁକିନା ଆମେ ବହୁତ ଦିନ ପରେ ଦୁଇ ଜଣକୁ ଦେଖିକି ବହୁତ ଖୁସି ହେଇଯାଇଥିଲୁ। ଆଉ ଏ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏଇଟା ଜାନୁଆରୀ ମାସର। ମୁଁ ଏବେ କାହିଁକି ପୋଷ୍ଟ କରୁଛି? ମୁଁ ଯେତେବେଳେ ଯାଇଥିଲୁ ଆମେ ଜାନୁଆରୀରେ ବୁଲିବାକୁ, ମୁଁ କପିଳାସ ଆଉ ଅନ୍ୟାନ୍ୟ ଢେଙ୍କାନାଳର ଜାଗା, ମୁଁ ସେତେବେଳେ ମାଇଣ୍ଡ ସେଟ୍ କରିକି ଯାଇଥିଲି କି ମୁଁ ପ୍ରତ୍ୟେକଟି ମୋମେଣ୍ଟକୁ କ୍ୟାପଚର୍ କରିବି ଆଉ ଗୋଟିଏ ଫୁଲ୍ ବ୍ଲଗ୍ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚେଇବି ଫୁଲ୍ ଇନଫର୍ମେସନ୍ ସହିତ। ମୁଁ କ୍ୟାପଚର୍ ମଧ୍ୟ କରିଥିଲି, ସବୁତକ ଜାଗାର ଭିଡ଼ିଓ ମଧ୍ୟ କରିଥିଲି। କିନ୍ତୁ ମୁଁ ଘରେ ଆସିକି ତାକୁ ଏଡ଼ିଟ୍ କରି, ଭଏସ୍ ଓଭର୍ କରି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ମୋ ପାଖରେ ଏତେ ଧୈର୍ଯ୍ୟ ନଥିଲା। ମୁଁ ଏବେ ଭିଡ଼ିଓ ଗୁଡ଼ିକ ଦେଖିଲା ବେଳେ ମୋର ମନକୁ ଆସିଲା କି ଯେଉଁମାନେ ଫୁଲ୍ ଟାଇମ୍ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, ସେମାନେ ତାଙ୍କର ରିଏଲ୍ ଲାଇଫ୍କୁ ଗୋଟେ ରିଲ୍ରେ କନଭର୍ଟ କରିବା ପାଇଁ କେତେ ଯେ ସାକ୍ରିଫାଇସେସ୍ କରୁଛନ୍ତି, କେତେ ହାର୍ଡ଼ୱାର୍କ କରୁଛନ୍ତି, ଆଉ ଆମେ ଜଷ୍ଟ ଘରେ ବସି ଏଣ୍ଟରଟେନମେଣ୍ଟ ହେଉଛନ୍ତି ଆଉ ରିଲ୍ ସ୍କ୍ରଲ୍ କରି ଚାଲିଛନ୍ତି।